ବିଜୁ ଜନତା ଦଳର ସଭାପତି ଆମ ପ୍ରିୟ ନେତା, ପ୍ରଥମରୁ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନୂଆପଡ଼ା ଉପନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ଏବଂ ମୋ ପଛରେ ଦୃଢ଼ ଭାବେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେଇଠି ଠିଆ କଲେ, ଥନ କଲେ ଏବଂ ମୋ ପାଇଁ ଭାବରେ ଠିଆ ହେଇ ମୋତେ ସପୋର୍ଟ କଲେ, ମୋତେ ସମର୍ଥ ନିର୍ବାଚନ ପ୍ରଚାରରେ ଯାଇଥିଲେ। ଲୋକଙ୍କ ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ସେ ଦୁଇ ଦୁଇ ଥର ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ମୋ ହୃଦୟର ସହିତ ନୂଆପଡ଼ା ଉପନିର୍ବାଚନ ଉପରେ ମୁଁ କିଛି ଆଲୋଚନା କରିବା ପାଇଁ ଆପଣମାନଙ୍କ ସହିତ ଚାହୁଁଛି। ଦେଖା ହେଇଥିଲେ ଏବଂ ଲୋକଙ୍କୁ ଶଙ୍ଖ ଚିହ୍ନ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ନୂଆ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ କୋଟି କୋଟି ପ୍ରଣାମ ଜଣାଉଛି। ମୋର ପଡ଼ାରେ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ସମସ୍ତ ୱାର୍ଡ଼ ଏନ୍ଏସିର ମୁଁ ବୁଲିଛି, ପ୍ରତ୍ୟେକ ସହରାଞ୍ଚଳ ଯାଇଛି, 63ଟା ଜିପି ଏବଂ ଯେଉଁ ଭଲ ପାଇବା ପାଇଛି ବିଜୁ ଜନତା ଦଳ ପ୍ରତି, ଯେଉଁ ଅହେତୁକ ଏବଂ ସେଇଠି ଲୋକମାନଙ୍କ, ମାଆମାନଙ୍କ, ଗୁରୁଜନମାନଙ୍କର, ସମସ୍ତଙ୍କର, ମୁଁ ସେଇ ଆବାଳ ବୃଦ୍ଧ ବନିତା ନୂଆପଡ଼ା ବାସିନ୍ଦାଙ୍କୁ ମୋ ହୃଦୟଙ୍କର ଶ୍ରଦ୍ଧା ଦେଖିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖିଛି, ମୋତେ ଏତେ ସମର୍ଥନ କଲେ, ମୋତେ ଭଲ ପାଇବା ଦେଲେ, ସହିତ କୃତଜ୍ଞତା ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ପ୍ରତ୍ୟେକ ଗଳି ବୁଲିଛି, ପ୍ରତ୍ୟେକ ଗାଁ ଯାଇଛି, ଜଣେ ମୋ ପଛରେ ଠିଆ ହେଲେ ନୂଆପଡ଼ାବାସୀ ସମସ୍ତଙ୍କୁ ମୋର ଗୁରୁ ଏବଂ ମୋ ଦଳ ବିଜୁ ଜନତା ଦଳ ପାଇଁ ମୋତେ ସମର୍ଥନ, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି ଯେ ଶେଷ ପର୍ଯ୍ୟନ୍ତ ମୋ ସହିତ ସେ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଶଙ୍ଖ ନୂଆପଡ଼ାବାସୀ ନିର୍ବାଚନ ସରିଲା ପରେ ଚିହ୍ନକୁ ସମର୍ଥନ ଜଣାଇଛନ୍ତି ଏବଂ ଆଜି ମାନେ ଖମ୍ବ ଭଳି ଠିଆ ହେଇକି ମୋତେ ସମର୍ଥନ ଜଣାଇଛନ୍ତି। ବିଜୁ ଜନତା ଦଳ ଭୋଟ ହାରିଲା ପରେ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ କୃତଜ୍ଞତା ଜଣାଉଛି। ମୁଁ ଯେଉଁ ସହିତ ରହିଛନ୍ତି, ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି, କାରଣ ମୁଁ ଯେଉଁ ଭୋଟ ମେସିନରେ ଆସିଛି, ସେଇ ଭୋଟକୁ ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇ ସମର୍ଥନ ପାଇଥିଲି। ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ, ପ୍ରାକୃତିକ ଉପାୟରେ ନିର୍ବାଚନ ନାହିଁ ଏବଂ ଏଇ ଭୋଟ ଯେଉଁ ମେସିନରେ ପ୍ରତିଫଳିତ ହେଇଛି, ଏଇଟା ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି। ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଜିଲ୍ଲା ପ୍ରଶାସନ ଥିଲେ, ତାଙ୍କୁ ମୁଁ ଏହା ପ୍ରତିବାଦ କରୁଛି। ମୋ ପାଖକୁ ଆସି ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ସମର୍ଥନ ଜଣାଇଛନ୍ତି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ୍ କମିଶନକୁ ଏବଂ ସେଇଠି ଯେଉଁ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି, କାରଣ ମୁଁ ଅନେକ ବୁଥକୁ ଯାଇଛି, ଆପଣମାନେ ଦେଖେଇଛନ୍ତି ବି। ମୁଁ ସେ ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା କି ଜବରଦସ୍ତି ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାହେଉଥିଲା। କେଉଁଠି ବୁଥରେ ଗୋଟେ ଭଉଣୀ ମୋତେ କହିଲେ ଯେ ମ୍ୟାଡ଼ମ୍, ଏଇମାନେ ସବୁ ଆସିକି ଆମକୁ ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡ଼ର ଗୋଟେ ଲୋକ, ଏଇଭଳିଆ ବାତାବରଣ। ମୁଁ ପ୍ରାୟ 60ଟା ବୁଥ୍ ଯାଇଛି। ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ। ଆମେ ଶଙ୍ଖ ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଦେଉଥିବାର ମୁଁ ଦେଖିଛି। କିନ୍ତୁ ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା, କିନ୍ତୁ ଲୋକ ସେଇଠି ବୁଥ୍ ରିଗିଂକୁ ବିରୋଧ କରିଛି। କେଉଁଠି ନ ଭାବରେ ଆପଣ ଦେଖିବେ ଇଭିଏମ୍ରେ ପ୍ରତିଫଳନ ହେଇଛି ଏବଂ ଆପଣମାନେ ତାଙ୍କୁ ସେଇ ବୁଥ୍ ମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭୋଟର ପରସେଣ୍ଟେଜ୍ କେତେବେଳେ ସରେ? 5ଟାରେ ଭୋଟ ସରେ। 5ଟା ଦେଖନ୍ତୁ ଯେ ଯେତେବେଳେ ନିର୍ବାଚନ କମିଶନ 7ଟାରେ ଆପଣମାନେ ଡିକ୍ଲେୟାର କଲେ, ଇଲେକ୍ସନ୍ କମିଶନ ଡିକ୍ଲେୟାର କଲେ 77ରେ, ଯେତେବେଳେ ଭୋଟ ପରସେଣ୍ଟେଜ୍ ଆପଣ ଦେଖାଉଛନ୍ତି 5ଟାରେ 75% ଦେଖେଇଲେ।